ଆଜ୍ଞା ନମସ୍କାର। ଆଜିର ଗୋଟେ ଟପିକ୍ ଅଛି ଆମର ଓଡ଼ିଶା ଉପରେ, ଯେଉଁ ପ୍ରକାର ଆମର ଓଡ଼ିଶାରେ ଦଳ ଡିଆଁ ପର୍ବ ଚାଲିଛି, ସେ ଭିତରୁ ଆମେ ଆଉ କୌଣସି ଯୁବପିଢ଼ି କିଛି ଶିଖିପାରୁନାହାନ୍ତି। ମାନେ ଆଜିର ରାଜନୀତି ଏମିତି ଗୋଟେ ଭ୍ରଷ୍ଟା, ମାନେ କଳଙ୍କିତ ହୋଇଛି, ସେଥିରେ କୌଣସି ସନ୍ଦେହ ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ନେତା ଥାଉଛନ୍ତି ଗୋଟିଏ ଦଳରେ, ଗୋଟେ ଆଦର୍ଶ ମୋର ଅନୁପ୍ରାଣିତ ସବୁ ହୋଇକରି, ଗୋଟିଏ ଟିକେଟ୍ ଯଦି ନ ମିଳିଲେ ସେଇ ଆଶାଟି, ଗୋଟେ ଟିକେଟ୍ ଆଶାରେ ଦଳ ଡିଆଁ କରିଦେଉଛନ୍ତି। ଏଥିରୁ ଆମେ ଆଉ କ'ଣ ଶିଖୁଛନ୍ତି? କିଛି କୌଣସି ରାଜନୀତିକରଣ ମୁଁ ବୁଝିପାରୁନି, କ'ଣ ତାହେଲେ ରାଜନୀତିରେ ଶିଖିପାରିବା? ତାପରେ ତ ଆମର ଜଣେ ଗୋଟେ ଯେଉଁ ବୟସ୍କ ଗୋଟେ ସୁର ରାଉତରାୟ, ତାଙ୍କୁ ଆମେ ବହୁତ ଇମ୍ପ୍ରେସନ୍, ମାନେ ଆମର ଇମ୍ପ୍ରେସନ୍ ଥିଲା କେତିକି ସେମାନେ, ମାନେ ତାଙ୍କର ଯେଉଁ ଡେଡିକେସନ୍ ଥିଲା, ସେ ଆମେ ତାଙ୍କଠୁ ଟିକିଏ କିଛି ଭଲ ଶିଖିଥିଲେ। ସେ କୌଣସି ଯେଉଁ ପ୍ରତି କଥାରେ ମାଡ଼ି ଚାଲ ମାଡ଼ି ଚାଲ କହୁଥିଲେ, ଦଳ ମତ ନିର୍ବିଶେଷ ତାଙ୍କୁ ଆମେ ବହୁତ ଭଲ ପାଉଥିଲୁ। କିନ୍ତୁ ତାଙ୍କର ଏଇ ଯେଉଁ ଗୋଳିଆ ରାଜନୀତି ଭିତରେ, ମାନେ ତାଙ୍କ ପୁତ୍ର ମୋହ ବିଷୟରେ ଯେଉଁ ସେମାନେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି କି ମୁଁ ବର୍ତ୍ତମାନ ଗୋଟିଏ ଦଳରେ ଅଛି, ଅମକ ଦଳରେ ଅଛି, ସମକ ଦଳରେ ଅଛି, ତା'ର ଅର୍ଥ ମାନେ କ'ଣ? କିଛି ଫାଇଦା ହିଁ ନାହିଁ ସେ ଅର୍ଥର। ଯେଉଁ ପ୍ରକାର ତାଙ୍କର ପୁଅକୁ ସପୋର୍ଟ କରୁଛନ୍ତି, ଆଉ ତା'ପରେ କହୁଛନ୍ତି ମୁଁ ଏଇ ଦଳରେ ଅଛି, କଂଗ୍ରେସ ଦଳରେ ଅଛି, କ'ଣ ମାନେ ଲୋକମାନେ ସବୁ ଭକୁଆ ନା କ'ଣ? ଏଇଟା ଆପଣମାନେ ହିଁ ଉତ୍ତର ଦେବେ। ଆଉ କ'ଣ କହୁଛନ୍ତି? ଯିଏ ଯଦି କୌଣସି ଓଲଟା କଥା କହିବ ତାଙ୍କ ପୁଅ ବିଷୟରେ ବିରୋଧରେ, ସେ କହୁଛନ୍ତି ମଦୁଆ। ଦେଖିବେ ଏଇ ଭିଡ଼ିଓଟି ଦେଖିବେ, ଠିକ୍ ଅଛି? ରହିଲି, ନମସ୍କାର। ମୁଁ ନିଜେ ଠିକ୍ ଅଛି, ମୁଁ 100 ଭାଗ ଠିକ୍ ଅଛି, 100 ଭାଗ କଂଗ୍ରେସ ଲୋକ ମୁଁ। ଜଣେ ବ୍ୟକ୍ତି